ବନ୍ଧୁ, ବୃଷ ରାଶି, ଏଇ ବୃଷର ମାଲିକ ହେଲେ ଦୈତ୍ୟଗୁରୁ ଶୁକ୍ର। ଆମେ ତାଙ୍କୁ ସମସ୍ତେ ଶୁକ୍ରାଚାର୍ଯ୍ୟ କହିଥାଉ। ଶୁକ୍ର ଆଚାର୍ଯ୍ୟ, ଶୁକ୍ର ହିଁ ଆଚାର୍ଯ୍ୟ, ଅତିଜ୍ଞାନୀ, ଶୁଭ୍ର ସୁନ୍ଦର ରୂପ, ନ୍ୟାୟ ନୀତି ନିପୁଣ, ବିଚାରବନ୍ତ, କିନ୍ତୁ ସ୍ୱାର୍ଥପର ଦେବତାମାନଙ୍କ ସ୍ୱାର୍ଥକୁ ଦମନ କରିବା ପାଇଁ ସେ ଅସୁରମାନଙ୍କୁ କିଛି କୂଟନୀତି ଶିଖାନ୍ତି। ସେଇଥିପାଇଁ ଦେବତାମାନେ, ମାନେ ଦେବଗୁରୁ ବୃହସ୍ପତିଙ୍କର ସେ ଶତ୍ରୁ। ଛଳନାକୁ କଳନା କରିବା ଏବଂ ତଦ୍ରୂପ ଜ୍ଞାନ ବିତରଣ କରିବା ଶୁକ୍ରାଚାର୍ଯ୍ୟଙ୍କର ପ୍ରଥମ କର୍ତ୍ତବ୍ୟ। ତାଙ୍କୁ ଟିକେ ପ୍ରାର୍ଥନା କରିବା ଆଉ ପ୍ରଣାମ କରିବା। ଶୁକ୍ରାୟ ନମଃ। ହିମ କୁନ୍ଦେନ୍ଦୁ ସଂକାଶଂ। ହିମ ମାନେ ବରଫ, ଆଇସ୍। କୁନ୍ଦ ଏକ ଫୁଲ, ବର୍ଷା ଦିନେ ଫୁଟେ। ହିମ ଯେମିତି ଶୁଭ୍ର, କୁନ୍ଦ ସେମିତି ଶୁଭ୍ର। ଇନ୍ଦୁ, ଏଠି ଇନ୍ଦୁ ବୋଲନ୍ତେ ପୂର୍ଣ୍ଣ ଚନ୍ଦ୍ରଙ୍କୁ କୁହାହେଇଛି। ଇନ୍ଦୁ ଅର୍ଥ ଚନ୍ଦ୍ର, କିନ୍ତୁ ଏଠି କୁହାହେଇଛି ପୂର୍ଣ୍ଣ ଚନ୍ଦ୍ରଙ୍କୁ। ହିମ କୁନ୍ଦ ଇନ୍ଦୁ, ହିମ କୁନ୍ଦେନ୍ଦୁ, ଏଇ ଭଳି ଯାହାର ସଂକାଶ, ଯାହାର କାନ୍ତି, ଯେଉଁ ଶୁକ୍ର କଥା ଆମେ ଆଲୋଚନା କରୁଛେ, ତାଙ୍କ ଦେହର କାନ୍ତି ଏଇଭଳି ଶୁଭ୍ର। ହିମ କୁନ୍ଦେନ୍ଦୁ ସଂକାଶଂ, ସେ କିଏ? ଦତ୍ୟାନାଂ ପରମ ଗୁରୁମ୍। ପରମ ମାନେ ପୂଜ୍ୟ, ଗୁରୁଙ୍କର ଅଧିକାର କେବଳ ପୂଜା ସ୍ଥାନ। ଗୁରୁଙ୍କୁ ଯେ ଅସମ୍ମାନିତ କରେ, ଜନ୍ମ ଜନ୍ମାନ୍ତର ପାଇଁ ସେ ଦୁଃଖ ଭୋଗେ। ଆଜି ଏ ସମାଜରେ ଯେଉଁ ମଣିଷ ଯେଉଁ ଦୁଃଖର ସମ୍ମୁଖୀନ ହେଇଛି, କେବଳ ଗୁରୁଙ୍କ ଅଭିଶାପରୁ, ଯାହାଙ୍କ କଲ୍ୟାଣରୁ ଆମେ କ୍ରମଶଃ ଉନ୍ନତି କରିଛେ, ତାଙ୍କୁ ଯଦି ଅମାନ୍ୟ କରିବା, ଅପମାନ ଦେବା, ସେ କ'ଣ ଖୁସି ହେବେ? ଦତ୍ୟାନାଂ ପରମଂ ଗୁରୁମ୍ ସର୍ବଶାସ୍ତ୍ର ପ୍ରବକ୍ତାରମ୍। ବକ୍ତା, ବକ୍ତାର, ବକ୍ତାର, ସର୍ବଶାସ୍ତ୍ର ତାଙ୍କ ଓଠରେ ଲାଗିଛି। ସବୁ ଶାସ୍ତ୍ରକୁ ଯେ ଭଲ ଭାବରେ କହିପାରନ୍ତି, ଜାଣିଥିଲେ ସିନା କହିବେ, ପଢ଼ିଥିଲେ ସିନା ଜାଣିବେ। ତେଣୁ ସେ ପଢ଼ି ମନେ ରଖି ଜାଣି ଆମକୁ ଶୁଣାନ୍ତି। ସର୍ବଶାସ୍ତ୍ର ପ୍ରବକ୍ତାରମ୍, ସେ କିନା ଭୃଗୁଙ୍କର ପୁତ୍ର ଭାର୍ଗବ। ତେଣୁ ଭାର୍ଗବଙ୍କୁ, ଶୁକ୍ରଙ୍କୁ କୋଟି କୋଟି ପ୍ରଣାମ। ସେ ହେଲେ ବୃଷ ରାଶିର ଅଧିପତି। ତାଙ୍କ ନିର୍ଦ୍ଦେଶରେ ବୃଷ ରାଶିର ସମସ୍ତ ପ୍ରାଣୀ, ଖାଲି ମଣିଷ ନୁହଁ, ସମସ୍ତ ପ୍ରାଣୀ ପରିଚାଳିତ ହୁଅନ୍ତି। ଆମେ ଏବେ କୁମ୍ଭ ମାସ କଥା କହୁଛେ, ମାନେ ଜାନୁଆରୀ ତ ସରିଗଲା ପ୍ରାୟ, ଫେବୃଆରୀ 12ରୁ ରବି କୁମ୍ଭକୁ ଯିବେ। ରବି କୁମ୍ଭକୁ ଗଲେ କୁମ୍ଭ ମାସ ହେବ। ତେଣୁ ଫେବୃଆରୀ 12ରୁ ମାର୍ଚ୍ଚ 14 ଯାଏ କୁମ୍ଭରେ ରବି ରହିବେ। ଏଇ ଯେଉଁ ମାସ କୁମ୍ଭ ମାସ, ଫେବୃଆରୀ 12ରୁ ମାର୍ଚ୍ଚ 14 ଯାଏ, ଏ ମାସରେ ବୃଷ ରାଶିର ସମସ୍ତ ଜନତା, ମୋର ଭାଇ ବନ୍ଧୁ କୁଟୁମ୍ବ, ଯିଏ ଯେଉଁଠି ଯେଉଁ ରୂପରେ ଯେଉଁ ପ୍ରକାରରେ ଯେଉଁ ସ୍ଥାନରେ ଅଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଆମେ ଏକ ଆଲୋଚନା କରିବା। ଯେତିକି ବୋଧଜ୍ଞାନ ପାଇଛି ମୁଁ, ସେଥିରୁ ମୋର ଅନୁଭୂତି ମୁଁ କହୁଛି ଯେ ଏଇ ଯେଉଁ ମାସ କୁମ୍ଭ ମାସ, ଏ ମାସରେ ଫେବୃଆରୀ 12ରୁ ମାର୍ଚ୍ଚ 14 ଯାଏ, ଏଇ ମାସରେ ବୃଷ ରାଶି ପାଇଁ କେବଳ ବୃହସ୍ପତି ଅନୁକୂଳ ନୁହନ୍ତି, ଜନ୍ମ ବୃହସ୍ପତି ନହେଲେ ବୁଧ 27/2ରେ ଯିବେ, ମୀନକୁ ହେବେ ଏକାଦଶ। ସେଠି ଅଛନ୍ତି ରାହୁ, ରାହୁ ଏକାଦଶରେ। 27/2 ପରେ ବୁଧ ହେବେ ବି ଏକାଦଶ। ଏ ଦୁଇ ବନ୍ଧୁ ସମସ୍ତ ଲାଭ କରେଇବେ। ଦଶମରେ ବୁଧ, ସିଏ ବି କମ୍ ସୁଖ ଦେବେନି। ଦଶମ ରବି, ଦଶମ ବୁଧ ସୁଖ ଦେବେ। ତୃତୀୟ ମଙ୍ଗଳ, ମଙ୍ଗଳ ଏବେ କର୍କଟରେ ଆଉ ଶନି ବି ଦଶମରେ, ଇଏ ଦିହେଁ ମିଶି ଧନ ବଢ଼େଇବେ। ଏକାଦଶ ରାହୁ ଆଉ ବୁଧ ଲାଭ ବଢ଼େଇବେ। ଶୁକ୍ର ଦଶମରେ ସୁଖ ଦେବେ। କେତୁ ସର୍ବାଙ୍ଗୀନ ମଙ୍ଗଳ କରିବେ। ମାନେ ମୋଟାମୋଟି ବୃହସ୍ପତି ବ୍ୟତୀତ ଅନ୍ୟ ସମସ୍ତ ଗ୍ରହ ସହାୟ ହେବେ। ବୃଷ ରାଶିଙ୍କର ମଙ୍ଗଳ ହେବ। ସମସ୍ତ ବୃଷ ରାଶି ସୁଖରେ ରହନ୍ତୁ। ବନ୍ଧୁ, ଆସନ୍ତୁ ଟିକେ ପଢ଼ିବା ଆଉ ଶୁଣିବା, ତାପରେ ଜାଣିବା, ମନେ ଗୁଣିବା। ଫେବୃଆରୀ 12ରୁ ମାର୍ଚ୍ଚ 14 ଯାଏ ବୃଷ ରାଶିର ରାଶିଫଳ ବିଷୟ ଆଲୋଚନା କରିବା। ବୃଷ ରାଶି ପାଇଁ ବୃହସ୍ପତିଙ୍କ ବ୍ୟତୀତ ଅନ୍ୟ ସମସ୍ତ ଗ୍ରହ ଅନୁକୂଳ ମନୋଭାବ ପୋଷଣ କରିବେ। ଦଶମ ବୁଧ, ଦଶମ ରବି ସୁଖ ଦେବେ। ତୃତୀୟ ମଙ୍ଗଳ ଓ ଏକାଦଶ ବୁଧ ଧନ ଦେବେ। ଦଶମ ଶୁକ୍ର ଧର୍ମ ବୃଦ୍ଧି କରିବେ। ଦଶମ ଶନି ସମସ୍ତ ଶୁଭ କାର୍ଯ୍ୟ କରାଇବେ। ଏକାଦଶ ରାହୁ ସମସ୍ତ ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ଯୋଜନା କରିବେ ଏବଂ ପଞ୍ଚମ କେତୁ ଆଢ଼ୁଆଳରେ ଲୁଚିକି ରହି ୟାକୁ ସବୁ ସନ୍ଦର୍ଶନ କରି ଯେଉଁଠି ଭୁଲ ହେଉଥିବ ସେ ସଂଶୋଧନ କରିଦେବେ। ସେ କିଛି କ୍ଷତି କରିବେନି। ପଞ୍ଚମ କେତୁ କ୍ଷତି କରନ୍ତି, କିନ୍ତୁ ବୃଷ ରାଶି ପାଇଁ ସେ ଟିକେ ଅନୁକୂଳ। ସପ୍ତମାଧିପ ମଙ୍ଗଳ ଅଛନ୍ତି ତୃତୀୟରେ, ତେଣୁ ବାଳିକା ଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ସ୍ତ୍ରୀଲିଙ୍ଗ, ସମସ୍ତ ମାତୃ, ସମସ୍ତ ମା ଏକ ଅଭୂତପୂର୍ବ ଆନନ୍ଦ ଅନୁଭବ କରିବେ। ତାଙ୍କର ସମସ୍ତ ଯୋଜନା ସଫଳ ହେବ ଯଦି ସିଏ ଶୁଭ ଚିନ୍ତା କରନ୍ତି। ଏବଂ ଯଦି ଜାତକରେ ଏଇ ମହିଳାମାନଙ୍କର ଥାନ୍ତି କିଏ ନା ସପ୍ତମାଧିପତି ହେଲେ ମଙ୍ଗଳ, ଏ ଜାତକରେ ମଙ୍ଗଳ ଭଲ ଜାଗାରେ ଥାନ୍ତି, ତାହେଲେ ଏଇ ସମସ୍ତ ମହିଳା କିଶୋରୀ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ଯିଏ ଯେଉଁ ବୃତ୍ତି କରୁଥାଉ ନା କାହିଁକି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଯଦି ଭଲ ଚିନ୍ତା କରନ୍ତି। ଯଦି ମନ୍ଦ ଚିନ୍ତା କରନ୍ତି ତାହେଲେ ବର୍ବାଦ ହିଁ ଯିବେ, କାରଣ ମଙ୍ଗଳ ନିଚରେ ଅଛନ୍ତି। ସାବଧାନ। ଶନି ବିଚାରକ, ଯିଏ ନିଜ ବାପାଙ୍କୁ ଗୁରୁଙ୍କୁ କ୍ଷମା ଦେଇନାହାନ୍ତି ସେ କ'ଣ ତମକୁ କ୍ଷମା ଦେବେ? କେବେ ବି ଦୁଶ୍ଚିନ୍ତା କରନି, ପରନିନ୍ଦା କରନି, ପରଚର୍ଚ୍ଚା କରନି। ହେ ମୋର ମା ଭଉଣୀମାନେ, ତୁମର ମଙ୍ଗଳ ହେବ। ଯଦି ଶୁଭ ଚିନ୍ତା କରନ୍ତି ତାହେଲେ ସମସ୍ତ ପୁରୁଷ ନିଜ ସନ୍ତାନ ଠାରୁ ଯେଉଁ ଜେଜ ପର୍ଯ୍ୟନ୍ତ ସମସ୍ତେ କହିବେ ଇଏ ତ ଆମ ଘରର ଲକ୍ଷ୍ମୀ, ଲକ୍ଷ୍ମୀ ତ ଆମେ ଦେଖିନୁ, ଆମ ଝିଅ, ଆମ ବୋହୂ, ଆମ ମା, ଆମ ମାଉସୀ ମାଇଁ ପ୍ରତ୍ୟକ୍ଷ ଲକ୍ଷ୍ମୀ। ଏତେ ବଢ଼ିଆ ସମୟ ଆସିଛି। ଏଣୁ ହେ ମୋର ମା ମାନେ, ଦୁଶ୍ଚିନ୍ତା ନ କରି ସୁଚିନ୍ତା କରନ୍ତୁ, ମଙ୍ଗଳ ହେବ। ଶିକ୍ଷିତା ଓ ଯୋଗ୍ୟା ଯୁବତୀଙ୍କର ବୃତ୍ତି ବ୍ୟବସ୍ଥା ହେବ। ସମସ୍ତ ମହିଳାଙ୍କର ଶୁଭ ବାସନା ପୂରଣ ହେବ। ଛାତ୍ରୀମାନେ ବିଦ୍ୟାର ଲାଭ ପାଇଁ ଯଥେଷ୍ଟ ପରିଶ୍ରମ କରିବେ ଓ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଯିବ, ଭଲ ମନେ ରହିବ, ପୂର୍ବାପେକ୍ଷା ଭଲ ଫଳ ବି ହେବ। ପଞ୍ଚମାଧିପ ବୁଧ ଏବେ ଏକାଦଶରେ ହେଲା। କେବେଠୁ ହେବେ? 27/2ରୁ ହେବେ। ଏ ମାସ ସମସ୍ତ ବିଦ୍ୟାର୍ଥୀ ପାଇଁ ପଞ୍ଚମାଧିପତି ବୁଧ ବୁଦ୍ଧିମାନ, ବିବେକୀ, ଜ୍ଞାନବନ୍ତ, ଅତି ସୁନ୍ଦର ବୁଦ୍ଧ। ସେ ଦଶମ ଆଉ ଏକାଦଶ ମାସ ସାରା ଶୁଭବର୍ଷଣ କରିବେ। ତେଣୁ ସମସ୍ତ ବିଦ୍ୟାର୍ଥୀ ଯିଏ ଯେଉଁ ଯୋଜନା କରୁଛନ୍ତି, କେତେ ଗବେଷଣା କରୁଛନ୍ତି, କେତେକ ସମସ୍ତ ବିଜ୍ଞାନ ଧାରାରେ ଦେଶକୁ ଚଳେଇଛନ୍ତି, ଏଇଭଳି ସମସ୍ତ ଛାତ୍ର ପ୍ରଥମ ଶ୍ରେଣୀରୁ ଶେଷ ପର୍ଯ୍ୟନ୍ତ ଯିଏ ଯେଉଁ ପୋଜିସନରେ, ଯେଉଁ ଯେଉଁ ଶ୍ରେଣୀରେ, ଯେଉଁ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ସମସ୍ତଙ୍କର ଉଚ୍ଚ ଆକାଂକ୍ଷା ପୂର୍ଣ୍ଣ ହେବ। କେହି କେହି ବିଦେଶ ଯାତ୍ରା କରିପାରନ୍ତି, ଗବେଷଣାରେ ଚମତ୍କାର ଉଦ୍ଭାବନ କରି ସମସ୍ତଙ୍କୁ ଆନନ୍ଦ ଦେଇପାରନ୍ତି ଇତ୍ୟାଦି। କୃଷକ ମାନେ ନିଜ ବୁଦ୍ଧିବିଦ୍ୟା ଲଗାଇ ନୂତନ କୃଷି କରିବେ। ଉଦ୍ୟାନ କୃଷି, ମାଛ ଚାଷ, ଗୋପାଳନ ପ୍ରଭୃତି ଦିଗରେ ମନ ଦେଇ ପ୍ରଫୁଲ୍ଲିତ ହେବେ ଓ ସେମାନଙ୍କର ସମସ୍ତ ପ୍ରକାର ଆୟ ବୃଦ୍ଧି ହେବ। ଏକାଦଶ ରବି ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଚିକିତ୍ସକ ମାନଙ୍କର ଚିକିତ୍ସା, ଶିକ୍ଷକମାନଙ୍କର ଶିକ୍ଷାଦାନ ଓ ରାଜନେତାମାନଙ୍କର ମନୋଭାବ ଜନସେବା ଆଉ ଯୁବଶ୍ରେଣୀମାନଙ୍କର ସୁଶୃଙ୍ଖଳିତ ଚରିତ୍ରବୋଧ ଏ ସମାଜକୁ ଏକ ଦିଗ୍ଦର୍ଶନ ଦେବ। ଆଉ ଏମାନେ ସମସ୍ତେ ଏକ ସ୍ୱତନ୍ତ୍ର ମାନପତ୍ର ପାଇବେ, ବହୁ ସମ୍ମାନର ଅଧିକାରୀ ହେବେ। ହଁ, ଏମାନଙ୍କୁ ସହଯୋଗ କରିବେ କିଏ? ଏକାଦଶ ରାହୁ। ଏକାଦଶ ରାହୁ ସେମାନଙ୍କୁ ଧନ, କର୍ମ, ସୁଖ, ଶାନ୍ତି, ଯଶ, କୀର୍ତ୍ତି ଯୋଗାଇ ଦେବେ। ଯଦି ଜାତକରେ ଏକାଦଶରେ ବା ଶୁଭ ସ୍ଥାନରେ ବୋଇଲେ ମିଥୁନରେ, କନ୍ୟାରେ ବା କୁମ୍ଭରେ ରାହୁ ଥାନ୍ତି, ସେମାନଙ୍କର କଚ୍ଚି ପୋବା। ବାସ୍, ଏବେ ଦେଖିବା ବ୍ୟବସାୟୀ। ବ୍ୟବସାୟୀମାନଙ୍କ ପାଇଁ ଏ ମାସଟି ସବୁ ଦିଗରୁ ଭଲ। ଯିଏ ଯେଉଁ ବ୍ୟବସାୟ କରୁଥାଉ, ବିଡ଼ି ବାନ୍ଧୁଥାଉ ବା ବିଡ଼ି ବିକୁଥାଉ, ବୋଡ଼ିଏ ଚାଉଳ ସଂଗ୍ରହ କରୁଥାଉ ବା ବୋଇତରେ ବାଣିଜ୍ୟ କରୁଥାଉ, ଯିଏ ଯେଉଁ ପ୍ରକାର ବ୍ୟବସାୟ କରୁଛନ୍ତି, ଆ ବାଳ ବୃଦ୍ଧ ବନିତା, ସମସ୍ତଙ୍କ ବ୍ୟବସାୟର ଅଭିବୃଦ୍ଧି ହେବ, ବ୍ୟବସାୟର ବିକାଶ ହେବ, ଲାଭ ପ୍ରବଳ ହେବ। ସେମାନେ ନିଜ ବ୍ୟବସାୟକୁ ଆଉ ଟିକେ ବଢ଼େଇବା ପାଇଁ ମାନସିକ ଯୋଜନା କରିବେ। ଏ ସମସ୍ତେ ନିଜ ବୃତ୍ତିକୁ ନେଇ ଅବଶ୍ୟ ଖୁସି ହେବେ। ନାରୀ ବା ପୁରୁଷ ଯଦି ବୃଷ ରାଶିର, ତେବେ ଜନ୍ମ ବୃହସ୍ପତି ଓ ପଞ୍ଚମ ଶନି, ଏଇ ଦୁଇ ଗ୍ରହଙ୍କର କୁପ୍ରଭାବ ଯୋଗୁଁ ପଞ୍ଚମ ଶନି ନୁହଁ, ପଞ୍ଚମ କେତୁ, ଜନ୍ମ ବୃହସ୍ପତି ଓ ପଞ୍ଚମ କେତୁଙ୍କ ଯୋଗୁଁ କୁପ୍ରଭାବରୁ ସମସ୍ତେ ଆତଙ୍କିତ ହେବେ। ଯିଏ ଯେଉଁ କାମରେ ଯେତେ ଆଗେଇ ଗଲେ ବି ମନରେ ଗୋଟେ ଶଙ୍କା ରହିବ, ଭୁଲ ହେଇଗଲା କି, ମୋ ଯୋଜନାକୁ କିଏ ଜାଣିଦେଲା କି, ମୁଁ ଏଠି ମାଟି ତଳେ ଏତେ ଧନ ପୋତିଲି କିଏ ଦେଖିଦେଲା କି, ମୋ ଗୁପ୍ତ ପରାମର୍ଶକୁ କିଏ ଶୁଣିଦେଲା କି, ଏଇଭଳି ଏକ ଶଙ୍କା ରହିବ ପଞ୍ଚମ କେତୁ ଓ ଜନ୍ମ ବୃହସ୍ପତି ପାଇଁ। ତେଣୁ ମନ ଆତଙ୍କିତ ହେବ ଆଉ ଡରିଯିବ। ସାବଧାନ, ଯିଏ ଡରିଯାଏ ସେ ମରିଯାଏ, ଯିଏ ଡରିଯାଏ ସେ ହାରିଯାଏ। ଭାରତୀୟମାନଙ୍କ ଜାତକରେ ନାହିଁ ହାରିଯିବାଟା ଆଉ ମରିଯିବାଟା। ମୋ ଜନ୍ମ ହେଇଛି ଯଶ କେତନ ଉଡ଼େଇବି, ସମସ୍ତଙ୍କର ପ୍ରିୟ ହେବି, ନା, ଡରିବାନି। ଯେହେତୁ ଅନ୍ୟ ଗ୍ରହମାନେ ଅଛନ୍ତି ନା, ମା ଯାହାକୁ ସାହା ସେ ଉଠେଇବ ଦି ବାହା। No no no, never not, don't fear, I am here. ବନ୍ଧୁ, ସମସ୍ୟା ଟିକିଏ କ'ଣ ହେବ? ଅଶାନ୍ତ ବୋଧ ହେତୁ ଏହି ଭାବ ପରିବାରରେ ପରିପ୍ରକାଶିତ ହେଇଯିବ। ଏ ଯେଉଁ ଆତଙ୍କିତ ମନୋଭାବ, ସେଟା ଆପଣ ପ୍ରକାଶ କରିଦେବେ। ପ୍ରକାଶ ନ କଲେ ବି ଆପଣଙ୍କ ମୁହଁରୁ ଆପଣଙ୍କର ପ୍ରିୟଜନ ସିଏ ଭାବକୁ ବୁଝିପାରିବେ। ତେଣୁ ପରିବାରରେ ଟିକେ ମତାନ୍ତର ହେବ, ଟିକେ ମନାନ୍ତର ହେବ, ପାରିବାରିକ ସୁଖରେ ଟିକେ ବ୍ୟାଘାତ ଆସିବ। ତାର କାରଣ ହିଁ ଆପଣ ଜମା ବନ୍ଧୁ କରିବେନି, ହସନ୍ତୁ ନା। ମନ ଦୁଃଖ ହେଲେ ଦର୍ପଣ ଦେଖିବେ, ହସିବେ। ମନରେ ଦୁଃଖ ଅଛି କି ନ ଜାଣନ୍ତୁ। ଅର୍ଥନାଶଂ ମନସ୍ତାପಂ ଗୁରିଏ ଦୁଶ୍ଚରିତାନି ଚ ବଞ୍ଚନଂ ଅପମାନଶ୍ଚ ମତିମାନ ପ୍ରକାଶେ। ଯେ ଜ୍ଞାନୀ ଚାଣକ୍ୟ କହିଲେ ନା, ଚାଣକ୍ୟ ଅତି ଜ୍ଞାନୀ, ସେ କହିଲେ ପରା ମନ ଦୁଃଖକୁ କାହାକୁ କୁହନ୍ତୁନି। ମନ ଦୁଃଖ କାହାକୁ କହିଲେ ଯିଏ ଅମଙ୍ଗଳ କାମନା କରୁଥିବେ ସେଇ ସ୍ମରଣ ଡାକିବେ ଭଗବାନ ସେ ମରିଯାଉ, ଇତ୍ୟାଦି ଇତ୍ୟାଦି। ସମସ୍ତ ବୃଷ ରାଶିର ବନ୍ଧୁ ଯିଏ ଯେଉଁ କର୍ମ କରୁଛନ୍ତି, କମ୍ପାନୀରେ ହଉ, ସରକାରୀ ଚାକିରିରେ ହଉ, ପ୍ରାଇଭେଟ୍ ଚାକିରିରେ ହଉ, କୃଷକ କ୍ଷେତ୍ରରେ ହଉ, ବିଦ୍ୟାଳୟରେ ଶିକ୍ଷକ ହୁଅନ୍ତୁ, ଆଉ କୋର୍ଟରେ ଆଇନଜୀବୀ ହୁଅନ୍ତୁ, ଯିଏ ଯେଉଁଠି ଥାନ୍ତି ସେଠି ଯେହେତୁ ଲାଭ ହେଉଛି ନା, ଲାଭରୁ ଲୋଭ, ଲାଭରୁ ଲୋଭ, ଆଉ ଲୋଭ ପାପସ୍ୟ କାରଣ। ଏତେ ଅଧିକ ପରିଶ୍ରମ କରିବେ, ଏତେ ଅଧିକ ପରିଶ୍ରମ କରିବେ, କ୍ଳାନ୍ତ ହେଇଯିବେ, ଅବସନ୍ନ ହେଇଯିବେ। ହେ ବନ୍ଧୁ, ଏ ସ୍ୱାର୍ଥପର ଦୁନିଆରେ କେହି ଆଖିରୁ ଲୁହ ପୋଛିବେନି। ସମସ୍ତେ କହିବେ ପୁରୀ ଯା, କିନ୍ତୁ ବାଟ ଖର୍ଚ୍ଚ କେହି ଦେବେନି। ତେଣୁ ଦେହକୁ ଜଗି ଶ୍ରମ କରିବେ, ନହେଲେ ରୋଗରେ ପଡ଼ିଯିବେ। ସାବଧାନ। ଆମେ ଏବେ କ'ଣ କରିବା? ଏଇ ଯେଉଁ ଦୁଇଟି ଗ୍ରହ ବୃହସ୍ପତି ଆଉ କେତୁ ଟିକେ ହଇରାଣ କରିବେ। ତେଣୁ ଆମେ ବୃହସ୍ପତିଙ୍କ ପାଇଁ ଆମର ଯେଉଁ ଗୁରୁଜନ ଅଛନ୍ତି, ପ୍ରଥମ ଆଦ୍ୟା ଦେବୀ ମା ଗର୍ଭଧାରିଣୀ ଆଉ ପୋଷକ ବାପା ସେ ଗୁରୁ, ତାଙ୍କ ପାଦ ସେବା କରିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କ ମନ ନେଇ ଚଳିବା, ସେ ଭାବିବା କାମକୁ ଆମେ କାମରେ ଦେଖେଇବା, ସେ ଖୁସି ହେବେ। ତେଣୁ ଗୁରୁ ଖୁସି ହେଲେ, ପିତାମାତା ଖୁସି ହେଲେ ବୃହସ୍ପତି ଖୁସି ହେବେ। ଚେଷ୍ଟା କରିବା ଗୁରୁବାର ଦିନ ଟିକେ ହଳଦିଆ ବସ୍ତ୍ର ପିନ୍ଧିବା, ହଳଦିଆ ଅନ୍ନ ଖେଚୁଡ଼ି ଖାଇବା, ଆଉ ପାରିବା ତ ପାଖରେ ରାମ ମନ୍ଦିର କି ବିଷ୍ଣୁ ମନ୍ଦିର, ସେଠି ଯାଇ ପ୍ରଣାମ କରିବା। ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ ଏ ମନ୍ତ୍ରକୁ ଟିକେ ଅଧିକ ଜପିବା। କେତୁଙ୍କୁ ପ୍ରସନ୍ନ କରିବା ପାଇଁ ତ ଅଛନ୍ତି ଆମର ବିଘ୍ନ ନାଶନ ଗଣେଶ, ଓଁ ଗଂ ଗଣପତେ ନମଃ। ଯଦି ପାରିବା ତେବେ କେତୁଙ୍କ ଠାରୁ କଲ୍ୟାଣ ପାଇବା ପାଇଁ ହେଲେ ଗଣେଶଙ୍କୁ ଟିକେ ପ୍ରସନ୍ନ କରିବା, ତାଙ୍କୁ ରକ୍ତ ଚନ୍ଦନ ଦେବା, ତାଙ୍କୁ ଲାଲ ଫୁଲ ଦେବା, ଯଦି ପାରିବା ଦୁବ ଦେବା, ଚାଉଳ ଦେବା, ଏବଂ ବାରମ୍ବାର ଜପୁଥିବା ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ, ଓଁ ଗଂ ଗଣପତେ ନମଃ। ମଙ୍ଗଳ।